ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆନ୍ସର୍ ତ ନିଶ୍ଚିତ ଦେବେ। ଆଚ୍ଛା ସାଙ୍ଗମାନେ, ଗୋଟେ କଥା କହିଲେ, ପ୍ରେମକୁ ନେଇକି ଆପଣମାନଙ୍କର ଚିନ୍ତାଧାରା କେମିତି? ସତ କହିବେ। ହଁ ସାଙ୍ଗମାନେ, ମୋ ମନକୁ ଗୋଟେ କଥାଟେ ଆସୁଛି। କ'ଣ ସେୟାର କରିବି ନା? ପ୍ରେମକୁ ନେଇକି ମୋ ମନରେ ତ ଏଇ ଚିନ୍ତାଧାରା, ଆଉ ଆପଣମାନଙ୍କର? ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ପ୍ରେମରେ ଯଦି ଲୁହ ଆସିଯାଏ, ତାହେଲେ ଭାବି ନିଅନ୍ତୁ ଏଇ ପ୍ରେମଟି ସଚ୍ଚା ପ୍ରେମ। ମୋ ଜିଦିରେ ନୁହେଁ ସାଙ୍ଗମାନେ, ପ୍ରେମ ଭାଗ୍ୟର ଥିଲେ ମିଳେ। ନାହାନ୍ତି ସାଙ୍ଗମାନେ, ସେଥିପାଇଁ ତ ଯିଏ ଦୁନିଆର ମାଲିକ, ଏଇ ମୋ ଆମ କୃଷ୍ଣ ଭଗବାନ, ତାଙ୍କ ପ୍ରେମ ତ ଅଧୁରା ନା। ଦୁନିଆର ପ୍ରତ୍ୟେକଟି ମଣିଷ ଏଇ ଦୁଇଟି ସ୍ଥାନରେ ସବୁବେଳେ ପାଇଁ ହାରି ଯାଇଥାଏ। ଜାଣିଛନ୍ତି ସାଙ୍ଗମାନେ କ'ଣ? ଗୋଟେ ହେଉଛି ତା ପରିବାର, ଆଉ ଗୋଟେ ହେଉଛି ପ୍ରେମ। ହଁ ସାଙ୍ଗମାନେ, ଆପଣ ତ ଜାଣିଥିବେ, ସମସ୍ତଙ୍କୁ କେବେ ନା କେବେ ପ୍ରେମ ତ ନିଶ୍ଚିତ ହେଇଥିବ। ପ୍ରେମର ଭାବନା, ପ୍ରେମର ଅନୁଭବ ବି ଟିକେ ନିଆରା ନା। ପ୍ରେମ ଯେତେ ଦୂରରେ ଥିଲେ ମଧ୍ୟ ଲାଗେ ଯେମିତି ଏଇଠି କେଉଁଠି ଅଛି, ମାନେ ଆମ ପାଖରେ। ପ୍ରେମ କ'ଣ ହେଇଥାଏ, ସେ କଥା ସମସ୍ତଙ୍କୁ ଜଣା ନଥାଏ। ପ୍ରେମ କ'ଣ ହେଇଥାଏ, ସେ କଥା କେବଳ ସିଏ ବୁଝେ ଯିଏ ପ୍ରକୃତ ସଚ୍ଚା ପ୍ରେମ କରିଥାଏ। ହଁ ସାଙ୍ଗମାନେ, ତାକୁ ହରେଇଥାଏ ମଧ୍ୟ। ଯାହା ସହଜରେ ମିଳେ, ସେଟା ବହୁତ ଶସ୍ତା। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ୟା ପାଖରେ ତା ପାଖରେ କ'ଣ ଆଲୋଚନା ଚାଲିଛି, ସେ କଥା ମୁଣ୍ଡ ପୁରାନ୍ତୁନି ସାଙ୍ଗମାନେ। କାରଣ ତୁମେ ନିଜେ ଜାଣିଛ ତୁମେ ନିଜେ କ'ଣ। କାହାକୁ କହିବା ଦେବା କ'ଣ ଦରକାର, କୁହନ୍ତୁ ତ?